ଆଜି ହେଉଛି ମୀନ ମାସର ଦ୍ୱିତୀୟ ଦିନ, ମାର୍ଚ୍ଚ ମାସ 16 ତାରିଖ 2024 ମସିହା। ଚୈତ୍ର ମାସ କୃଷ୍ଣପକ୍ଷ ସୋମବାର, ଦ୍ୱାଦଶୀ ତିଥି। ଦିବା 9:41 ପରେ ତ୍ରୟୋଦଶୀ ତିଥି। ଆଜି ପୁରୀଠାରେ ପ୍ରାତଃ 5:55 ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5:54 ଗତେ ସୂର୍ଯ୍ୟ ଅସ୍ତ। ଆଜିର ଶୁଭକର୍ମ ନାମକରଣ, ଅନ୍ନପ୍ରାଶନ, ଦେବତା ଗଠନ, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟଠାରୁ ଦିବା 7:27 ମଧ୍ୟରେ, ଦିବା 10:40 ଗତେ, ଦିବା 1:06 ମଧ୍ୟରେ, ଦିବା 3:32 ଗତେ, ସନ୍ଧ୍ୟା 5:09 ମଧ୍ୟରେ, ରାତ୍ର 9:07 ଗତେ, ରାତ୍ର 9:54 ମଧ୍ୟରେ, ରାତ୍ର 1:04 ଗତେ, ରାତ୍ର 2:39 ମଧ୍ୟରେ। ଆଜିର ମାହେନ୍ଦ୍ର ବେଳା ରାତ୍ର 7:32 ଗତେ, ରାତ୍ର 9:07 ମଧ୍ୟରେ। ଆଜିର ଭଲ ମନ୍ଦ: ମେଷ ରାଶି କର୍ମରେ ଖୁସି ଅନୁଭବ କରିବେ। ବୃଷ ରାଶି ପ୍ରୀତି ଲାଭ ହେବାର ସମ୍ଭାବନା ରହୁଛି। ମିଥୁନ ରାଶି ଶରୀର ପୀଡ଼ା ହୋଇପାରେ। କର୍କଟ ରାଶି ଆଜି ଦିନଟି ମନ ପ୍ରସନ୍ନତା ରହିବ। ସିଂହ ରାଶି ଅପମାନିତ ହେବାର ଯୋଗ ରହୁଛି। କନ୍ୟା ରାଶି ଅର୍ଥହାନି ହେବ। ତୁଳା ରାଶି ଅପବାଦ ପାଇପାରନ୍ତି। ଆଜି ଦିନଟି ସତର୍କ ହୋଇ ରୁହନ୍ତୁ। ବିଛା ରାଶି ଲାଭ ହେବାର ସମ୍ଭାବନା ରହୁଛି। ଧନୁ ରାଶି ଅଶାନ୍ତିରେ ଆଜି ଦିନଟି କଟିବ। ମକର ରାଶି ଆଭୂଷଣ ପ୍ରାପ୍ତି ହେବେ। କୁମ୍ଭ ରାଶି ବ୍ୟୟ ବୃଦ୍ଧି ହେବ। ମୀନ ରାଶି ସମ୍ମାନିତ ହେବାର ସମ୍ଭାବନା ରହୁଛି।